ଭିତରେ ଚିନି ପାଇଁ ଟଣା ଓଟରା ମାଡ଼ପିଟ୍ ଠେଲାପେଲା ଭିତରେ ଚିନି କିଣୁଛନ୍ତି ରୁଷବାସୀ ଯୁଦ୍ଧ ପାଇଁ ପ୍ରଭାବିତ ହେଲେଣି ଦେଶର ଖାଉଟି ଯାହାର ବିକଳ ଚିତ୍ର କଏଦ ହୋଇଛି କ୍ୟାମେରାରେ ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଦୁଇ ଦେଶର ଆର୍ଥିକ ସ୍ଥିତି ବି ଭୟଙ୍କର ହେଲାଣି ଯୁଦ୍ଧ ଥମୁନି ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ୁଛି ନୀତିଦିନିଆ ସାମଗ୍ରୀର ଦରଦାମ ବି ବଢ଼ୁଛି ଏବେ ତ ଶୁଣିବାକୁ ମିଳିଲାଣି ଆଉ କାଳେ ଚିନି ମିଳୁନି ଫଳରେ ରୁଷ ସୁପର ମାର୍କେଟରେ ଚିନି କିଣି ଗଚ୍ଛିତ ରଖିବାକୁ ଲୋକଙ୍କ ଭିଡ଼ ଜମୁଛି 2015 ପରେ ରୁଷରେ ଏବେ ଦରଦାମ ଚରମ ସୀମାରେ ପହଞ୍ଚିଛି ରୁଷବାସୀ ଚିନି ପାଇଁ ବିକଳ ହେଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଠେଲାପେଲା ସହ ମାଡ଼ପିଟ୍ ହୋଇ ଚିନି ନେବାକୁ ମାର୍କେଟରେ ଲୋକଙ୍କ ଭିଡ଼ କହୁଛି ସ୍ଥିତି କେତେ ଗମ୍ଭୀର ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷ ଉପରେ କିଛି ଦେଶ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି ଫଳରେ ସ୍ଥାନୀୟ ଦୋକାନୀ ଓ ସୁପର ମାର୍କେଟକୁ ପର୍ଯ୍ୟାପ୍ତ ମାତ୍ରାରେ ପହଞ୍ଚିପାରୁନି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯାହାକୁ ଦୃଷ୍ଟିରେ ରଖି ଦେଶରେ ଏବେ ଜଣକ ପିଛା 10 କିଲୋଗ୍ରାମ ଚିନି ନିର୍ଦ୍ଧାରିତ ହୋଇଛି ଏହି କଟକଣା ପରେ ଏବେ ରୁଷରେ ଚିନି ଦାମ ଆକାଶ ଛୁଆଁ ଖାଲି ଚିନି କାହିଁକି ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ବି ହୁ ହୁ ହୋଇ ବଢ଼ି ଚାଲିଛି ଭୟରେ ଲୋକେ ଚିନି ଆଗୁଆ କିଣି ନେଉଛନ୍ତି ସ୍ଥିତି ଆଗକୁ କ'ଣ ହେବ ସେ କଥା ସମୟ କହିବ। ब्यूरो रिपोर्ट अर्गस न्यूज़।